କଥାରେ ଅଛି ବିଦ୍ୟା ଶିକ୍ଷା ଚାକିରି ପାଇଁ ନୁହେଁ, କିନ୍ତୁ କହିବାକୁ ଗଲେ ଅନେକ ଯୁବଗୋଷ୍ଠୀ ଏଥିପାଇଁ ପାଠ ପଢ଼ିଥାନ୍ତି ଯେ ତାଙ୍କୁ ଯେପରି ଏକ ଭଲ ଚାକିରି ମିଳିଯାଉ। ଅନ୍ୟପଟେ ଅନେକ ପିଲା ଅଛନ୍ତି ଯେଉଁମାନେ କି ଉଚ୍ଚଶିକ୍ଷା ପ୍ରାପ୍ତ କରନ୍ତି ନିଜର ବ୍ୟକ୍ତିଗତ ଜୀବନର ବିକାଶ ପାଇଁ। ଦେଖିବାକୁ ଗଲେ ବର୍ତ୍ତମାନର ଅନେକ ଯୁବଗୋଷ୍ଠୀ ଆଜିର ଯୁଗରେ ପାଠ ପଢ଼ି ଉଚ୍ଚ ଚାକିରି ପଛରେ ଧାଉଁଛନ୍ତି। ହେଲେ ଆଜି ଆମେ ଏଭଳି ଏକ ଯୁବକଙ୍କ କଥା କହିବାକୁ ଯାଉଛୁ ଯିଏ ଉଚ୍ଚ ଶିକ୍ଷା ତ ନେଇଛନ୍ତି କିନ୍ତୁ ଚାକିରି ପଛରେ ଧାଇ ନାହାନ୍ତି। ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଫାର୍ମ ହାଉସ, ଆଉ ବର୍ଷ କେଇଟା ଭିତରେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁର ବିଟେକ୍ ଛାତ୍ର ଉଜ୍ଜଳ ଦେହୁରୀ, ସେ ଜଣେ ବିଟେକ୍ ଛାତ୍ର ହୋଇ ବି ସଫଳ ଚାଷୀ ପାଲଟିଛନ୍ତି। ମୁଣ୍ଡରେ ପଗଡ଼ି, ହାତରେ ଟ୍ରାକ୍ଟରର ଷ୍ଟିଅରିଂ, ଆଉ କେତେବେଳେ ପୁଣି କୋଡ଼ି କଦାଳ ଧରି ବର୍ଷାରେ ଭିଜି ଭିଜି କରୁଛନ୍ତି ଚାଷ କାମ। ଦେଖିଲେ ଲାଗୁଛି ଜଣେ ପୋଖତ ଟ୍ରାକ୍ଟର ଡ୍ରାଇଭର ଭଳି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଜଣେ ଟ୍ରାକ୍ଟର ଡ୍ରାଇଭର କି ଗାଉଁଲି ଅଶିକ୍ଷିତ ଚାଷୀ ନୁହନ୍ତି, ବରଂ ଏ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ। ଏହି ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଗାଁର ଉଜ୍ଜଳ ଦେଉରୀ। ନିକଟରେ ସେ ବିଟେକ୍ ପାସ୍ କରିସାରିଛନ୍ତି। ହେଲେ ଅନ୍ୟମାନଙ୍କ ଭଳି ଚାକିରି ପଛରେ ନ ଧାଇ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଫାର୍ମ ହାଉସ, ଯେଉଁଠି ମାଛ ଚାଷ, ଧାନ ଚାଷ, ପାମ୍ ଚାଷ ସହ ପନିପରିବା ଚାଷ ବି କରିଛନ୍ତି। ଦିନରାତି ଏକ କରି ସେ ଏହି ଫାର୍ମ ହାଉସରେ ଏବେ ମନ ଦେଇଛନ୍ତି। ପୁଅର ଏଭଳି କାର୍ଯ୍ୟକୁ ଏବଂ ତାର ସଫଳତାକୁ ଦେଖି ବାପା ବି ବେଶ୍ ଖୁସି। ସେ ଯେତେବେଳେ ଇଞ୍ଜିନିୟରିଂ ପାସ୍ କଲା, ଦେଖିଲା ଯେ ଇଞ୍ଜିନିୟରିଂରେ କେତେ ଟଙ୍କା ମୁଁ ପାଇମି, ବାହାରେ ଚାକିରି କରିମି, 10-20 ହଜାର ଦରମା ପାଇମି, ସେଥିରେ ଆମର ତ ଜମିବାଡ଼ି ଅଛେ, ଆର୍ ମୁଇଁ ଏଥିରେ ଫାର୍ମ ହାଉସ୍ କରିମି ବୋଲି ମୋତେ କହିଲା। ସେଥିରେ ମୁଇଁ ଆମେ ମୋର ଭାଇମାନେ ସମସ୍ତେ ଆମେ ତାହାକେ ସହଯୋଗ କଲୁ। କୁକୁଡ଼ା ବି ରଖିଛେ, ଆମ ଗଛ ଲଗେଇଛେ ବି, ପାମ୍ ଅଏଲ୍ ଲଗେଇଛେ ବି, ଧାନ ଚାଷ ବି ଆମେ ଡବଲ୍ ଚାଷ କରୁଛୁଁ, ମୁଗ ବି ମଝିରେ ଚାଷ କରୁଛୁଁ, ମାଛ ଚାଷ ବି କରୁଛୁଁ, ଶାଗୁଆନ ଗଛ ବି ଲଗେଇଛୁଁ। ଉଜ୍ଜଳଙ୍କ ଫାର୍ମ ହାଉସରେ କେବଳ ଧାନ ଚାଷ କି ପନିପରିବା ଚାଷ ହୋଇନାହିଁ, ବରଂ ରହିଛି ଏକ ବିରାଟ କୁକୁଡ଼ା ଫାର୍ମ, ଯେଉଁଠି ରହିଛି ଅନେକ ରକମର ଦେଶୀ ଓ ବିଦେଶୀ କୁକୁଡ଼ା। ସେ ଫାର୍ମ ହାଉସରେ ନିଜେ ଏହି କୁକୁଡ଼ାଙ୍କ ଯତ୍ନ ନେଉଛନ୍ତି। ବିଗତ 3 ବର୍ଷ ଭିତରେ ସେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ଏହି ଫାର୍ମ ହାଉସରୁ ସେ ଏବେ ଭଲ 2 ପଇସା ଉପାର୍ଜନ କରିବା ସହ ଅନ୍ୟ 5 ପରିବାରକୁ ମଧ୍ୟ ଏଇଠି ଦେଇଛନ୍ତି କର୍ମସଂସ୍ଥାନ। ଆଜ୍ଞା, ମୋର 2015 ମସିହାରେ ବିଟେକ୍ ସରିଲା। ବିଟେକ୍ ସରିଲା ପରେ ଆଜ୍ଞା ମୁଇଁ ବାହାରକେ ନାଇଁ ଯାଇକିନା ଆମ ରାଜ୍ୟର କେମିତି ଆମ ନିଜର ଜାଗାରେ ଥାଇକିରି ଆମେ କେମିତି ନିଜକେ ଆଗ୍କେ ବଢ଼ିପାର୍ମା, ମୁଇଁ ଆମର ଗୋଟେ ଜାଗା ଥିଲା, 8 ଏକର ଗୋଟେ ଜାଗା ଥିଲା, ସେନେ ଆମେ ନିଜେ ପରିଶ୍ରମ କରିକିନା ଗୋଟେ ଫାର୍ମ ହାଉସ୍ ବନେଇଛେ ଆଜ୍ଞା, କୁକୁଡ଼ା ଫାର୍ମ ହାଉସ୍। ମୁଇଁ ଆଜ୍ଞା ଆଗରୁ ବାହାରେ ଯାଇକିରି କାମ କରୁଥିଲି, ଦେଖିଲି ଯେ ମୋତେ ଭଲ୍ ନାଇଁ ଲାଗ୍ଲା, ଏଇଟା ଇନ୍କେ ପଲେଇ ଆଇଲି। ଇନେ ଏଇଟା 5 ବର୍ଷ ହେଲାନ କାମ କରୁଛେଁ, ଇନେ ବହୁତ ଜିନିଷ୍ ଚାଷ୍ କରୁଛନ୍, ଧାନ ଚାଷ୍ କରୁଛନ୍, କୁକୁଡ଼ା ଚାଷ୍ କରୁଛନ୍, ସବୁ ଆମ୍ ଫଲ୍, ଫାର୍ମ ଫଲ୍, ସବୁ ଫଲ୍ ଜାତୀୟ ଚାଷ୍ କରୁଛନ୍, ମୋତେ ବି ଭଲ 2 ପଇସା ଦେଉଛନ୍। ଏବେ ଯୁବପିଢ଼ି ଚାକିରି ପଛରେ ନ ଧାଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।